ଚେଇଁ ଶୋଇଛନ୍ତି ରାଜ୍ୟ ସରକାର। ସବୁଠି ପିଅମାନଙ୍କର ଆନ୍ଦୋଳନ। ବରଗଡ଼ରୁ ରାଜଧାନୀ ଭୁବନେଶ୍ୱର ପ୍ରତ୍ୟେକ ଜିଲ୍ଲାରେ ପିଅମାନଙ୍କର ଆନ୍ଦୋଳନ। ବର୍ତ୍ତମାନ ଆମେ ରହିଛୁ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଏ ଚିତ୍ର ଦେଖିପାରୁଥିବେ ଆପଣମାନେ, ଏ ହେଉଛି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଚିତ୍ର। ନିଖିଲ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଓଡ଼ିଶା ତରଫରୁ ପ୍ରତ୍ୟେକ ଜିଲ୍ଲାରେ ପିଓ ଅଧିକାରୀମାନେ ପିଓମାନେ ଧାରଣା ଦେଉଥିବା ବେଳେ, ଆନ୍ଦୋଳନ କରୁଥିବା ବେଳେ, ବରଗଡ଼ରେ ମଧ୍ୟ ଗତ 18 ତାରିଖରୁ ଆନ୍ଦୋଳନରେ ବସିଛନ୍ତି, କିନ୍ତୁ ତାଙ୍କ ସହିତ କୌଣସି ପ୍ରକାର ଆଲୋଚନା କରୁନାହାନ୍ତି ସରକାର। ତାଙ୍କ ସମସ୍ୟା ତାଙ୍କ ଦାବିକୁ ଶୁଣୁନାହାନ୍ତି ସରକାର। ତେବେ ଆମେ ସିଧାସଳଖ ଅଧିକାରୀମାନଙ୍କ, ଯେଉଁମାନେ ପିଓ ଅଧିକାରୀ ରହିଛନ୍ତି ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟ କରୁଥିବା ପିଓମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେଉଁମାନେ ଦିନରାତି ପରିଶ୍ରମ କରୁଛନ୍ତି, ପଞ୍ଚାୟତର ଡେଭଲପମେଣ୍ଟ ପାଇଁ କାମ କରୁଛନ୍ତି, ସେମାନେ ଆଜି ଆସି ଆନ୍ଦୋଳନରେ ବସିଛନ୍ତି, କିନ୍ତୁ ଚୁପ୍ ବସିଛନ୍ତି ରାଜ୍ୟ ସରକାର। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପିଓ ଅଧିକାରୀ। କ'ଣ କହିବେ ଆଜ୍ଞା ଆପଣମାନେ, ଦୀର୍ଘ 18 ତାରିଖରୁ ଆପଣମାନେ ଆନ୍ଦୋଳନ କଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କ'ଣ ଆପଣଙ୍କ ସହିତ ଆଲୋଚନା ହେଇଛି? ରାଜ୍ୟ ସରକାରଙ୍କ ତରଫରୁ କିଛି ଆଲୋଚନା କରିବା ପାଇଁ କୌଣସି ଅଧିକାରୀ ଆସିଛନ୍ତି ନା ନାହିଁ, କ'ଣ କହିବେ? ମୋ ନାଁ ହେଉଛି ଉମେଶ କୁମାର ସେଠ, ବରଗଡ଼ ଜିଲ୍ଲା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ସାଧାରଣ ସମ୍ପାଦକ। ଆମେ ସରକାରଙ୍କୁ ଆମର ଦୁଇ ଦଫା ଦାୟୀ ବାବଦରେ ଗତ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆମେ ଜଣେଇ ଦେଇଥିଲୁ, ମାନେ କଲା ବ୍ୟାଚ୍ ପିନ୍ଧିକିରି ସରକାରଙ୍କ କୌଣସି କାମ ଆମର ଯଦି ଦାବି ପୂରଣ ହେଉଛି ଆମେ କିଛି କରିବୁ ନାହିଁ ବୋଲିକିରି। ସରକାର ସେ ସମୟ ମଧ୍ୟରେ ଆମକୁ ଡାକିଥିଲେ ଭୁବନେଶ୍ୱରକୁ। ଭୁବନେଶ୍ୱରକୁ ଆମେ ଯାଇଥିଲୁ, ସରକାରକୁ ସେହି ଦାବି କଥା କହିଲୁ। ସରକାର କହିଲେ ଯେ ତୁମେ କଲା ବ୍ୟାଚ୍ ଜାରି ରଖ, କିନ୍ତୁ ଷ୍ଟ୍ରାଇକ୍ କର ନାହିଁ, ତୁମର ଦାବି ପୂରା ହୋଇଯିବ। କିନ୍ତୁ ଆମେ କହିଲୁ ଆପଣ ଲିଖିତ ପ୍ରତିଶ୍ରୁତି ନଦେଲେ ଆମେ ଆମର ଷ୍ଟ୍ରାଇକ୍ ଜାରି ରଖିବୁ। ତାପରେ ଆମେ 18 ତାରିଖରୁ ବର୍ତ୍ତମାନ ସୁଦ୍ଧା କଲମ ଛାଡ଼ ଆନ୍ଦୋଳନ ଆମେ ଜାରି ରଖିଛୁ। ଆଜି ଆମ ଜିଲ୍ଲା କାର୍ଯ୍ୟାଳୟରେ 15 ଦିନ ହୋଇଗଲାଣି, ଆଉ ସରକାର ଆମ ଇତିମଧ୍ୟରେ 3 ଥର ସେ ଡାକି ସାରିଲେଣି। ସେ ଗୋଟିଏ କଥା ସରକାର ଦୋହରୁଛନ୍ତି ଯେ ତୁମେ ତୁମ ଷ୍ଟ୍ରାଇକ୍ର ତରିକାଟା ବଦଳେଇ ଦିଅ ଏବଂ ତୁମର କାର୍ଯ୍ୟ ଆମେ ପୂରଣ କରିବୁ। କିନ୍ତୁ ଆମେ ମଧ୍ୟ ଆମର ଯେଉଁ ସରକାରଙ୍କର ଯେଉଁ 33 ଗୋଟି କାର୍ଯ୍ୟକ୍ରମ ଆମ ପଞ୍ଚାୟତ ଅଧୀନରେ ପରିଚାଳିତ ହେଉଛି, ସେ 33 ଗୋଟି କାମକୁ ଆଖି ଆଗରେ ରଖି ଆମର ମଧ୍ୟ ଯାହା ଦାବି ଆମେ କରୁଛୁ ଯେ ଆମର ଶିକ୍ଷାଗତ ଯୋଗ୍ୟତା ଯେଉଁ +2 ଅଛି ସେଇଟା +3 କରନ୍ତୁ, ଏବଂ ଆମର ଯେଉଁ ଦରମା ଅଛି ଲେବଲ 5 ତାକୁ ଲେବଲ 9 କରନ୍ତୁ, ଏବଂ ଆମର ଯେଉଁ ପ୍ରମୋସନ୍ ପାଇବା କଥା ପିଓମାନେ ଯେ 10 ବର୍ଷ 20 ବର୍ଷ 30 ବର୍ଷରେ ସେଟାକୁ ମଧ୍ୟ ସରକାର କରୁନାହାନ୍ତି। ଓ ଆମର OPRS ଯେଉଁ କ୍ୟାଡର୍ ରୁଲ୍ଟା ଅଛି ଓଡ଼ିଶାର, ତା ମଧ୍ୟ ସଂଶୋଧନ ହୋଇକରି ଆମ ପିଓମାନଙ୍କୁ ପଦୋନ୍ନତି ଦେବା ପାଇଁ ଆମେ ସରକାରକୁ ଅନୁରୋଧ କରିଛୁ। ଆମର 2 ଗୋଟି ଦାବି ମାତ୍ର, ଆମେ ବିଶେଷ କିଛି କରୁନାହୁଁ। ବର୍ତ୍ତମାନ ଆମର ସମ୍ମୁଖରେ ଆଜି ଆସନ୍ତା 20 ତାରିଖ ଦିନ ଆମର ଗଣପର୍ବ ନୂଆଖାଇ ହେବ, ଏଥିରେ ସମସ୍ତ ହିତାଧିକାରୀଙ୍କୁ ଆମର ଚାଉଳ ଦେବାର ଅଛି, ଯେତେ ବାର୍ଦ୍ଧକ୍ୟ ଭତ୍ତା ଅଛନ୍ତି ସମସ୍ତଙ୍କୁ ଭତ୍ତା ଦେବାର ଅଛି। MGNRE ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମଯୋଗୀ ଯୋଜନାରେ ଯେଉଁ ହିତାଧିକାରୀମାନେ କାମ କରୁଛନ୍ତି ତାଙ୍କର ଲେବର୍ ପେମେଣ୍ଟ ଅଛି, ବିଭିନ୍ନ 5T ସ୍କୁଲର କାମର ବିଲ୍ ପେମେଣ୍ଟ ଅଛି, ଏବଂ ସରକାର ଯାହା ଯାହା କାର୍ଯ୍ୟକ୍ରମ ହେଉଛି ସବୁ ଆମ ଦ୍ୱାରା ପରିଚାଳିତ ହେଉଛି, କିନ୍ତୁ ସରକାର ଆମକୁ ହେୟଜ୍ଞାନ ମନେ କରି ଆମର କୌଣସି ଦାବି ପୂରଣ କରୁନାହାନ୍ତି। ଆମର ଆପଣଙ୍କୁ ଅନୁରୋଧ, ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଆପଣ ଏହା ସରକାରଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ, ଏବଂ ଆମର ଯେଉଁ ନ୍ୟାର୍ଯ୍ୟ ଦାବି ଅଛି 2 ଦଫା ତାହା ଶୀଘ୍ର ପୂରଣ କଲେ ଆମେ ପଞ୍ଚାୟତର ସମସ୍ତ ଜନସାଧାରଣ ଏବଂ ଗରିବ ଖଟିଖିଆ ବିଧବା ଭତ୍ତା ବାର୍ଦ୍ଧକ୍ୟ ଭତ୍ତା ସମସ୍ତ ଚାଉଳ ହିତାଧିକାରୀଙ୍କୁ ଆମେ ନିଶ୍ଚିତ ଭାବେ 100% ସାହାଯ୍ୟ କରିବୁ, ତାଙ୍କର ଆଗାମୀ 9 ବର୍ଷକୁ ସେମାନେ ସୁଚାରୁ ରୂପେ ସୁରୁଖୁରୁରେ ସେମାନେ ଭକ୍ଷଣ କରିପାରିବେ। ଏତିକି କହିଛି, ନମସ୍କାର, ଧନ୍ୟବାଦ। ଶୁଣୁଥିଲେ ସିଧାସଳଖ ଯେ 2 ଦଫା ଦାବି ନେଇ ପିଓମାନେ ଆନ୍ଦୋଳନ କରୁଛନ୍ତି, କେବଳ ବରଗଡ଼ ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ପିଓମାନେ ଆନ୍ଦୋଳନ କରୁଛନ୍ତି ତାଙ୍କର 2ଟା ଦାବି, ଏବଂ 2ଟା ଦାବିକୁ ନେଇ ସେମାନେ ଦୀର୍ଘ 18 ତାରିଖରୁ ଆନ୍ଦୋଳନ ବସିଛନ୍ତି। ଆମେ ଆଉ ଆଲୋଚନା କରିବା। କ'ଣ କହିବେ ସାର୍, ଆପଣମାନେ ଆନ୍ଦୋଳନରେ ବସିଛନ୍ତି, କିନ୍ତୁ ଆପଣଙ୍କୁ ଲାଗୁଛି କି ରାଜ୍ୟ ସରକାର ଆପଣଙ୍କର ଦାବିକୁ ମାନିବେ, ଆପଣଙ୍କ ସମସ୍ୟା ଆପଣଙ୍କ କଥାକୁ ବୁଝିବେ? ଆମର ଦାବି ଗୁଡ଼ାକ ଜେନୁଇନ୍, ଯୁକ୍ତିଯୁକ୍ତ, ସରକାର ମାନବାର ଲାଗି ବାଧ୍ୟ। ଆମେ କିଛି ବେନିୟମ ହିସାବରେ ନାଇଁ କରି, ଆର୍ ଆମେ ଯେତେ ଖଟୁଛୁ ଆମର ତଳସ୍ତରରେ ଯେନ୍ମାନେ କର୍ମଚାରୀ ଅଛନ୍, ଅଙ୍ଗନବାଡ଼ି ୱାର୍କର୍ର ଶିକ୍ଷାଗତ ଯୋଗ୍ୟତା ହେଉଛେ +3, ଅଙ୍ଗନବାଡ଼ି ୱାର୍କର୍ର ହେଲ୍ପର୍ର ଯୋଗ୍ୟତା ହେଉଛେ +2, ଆମକୁ +2 କରୁଛନ୍। ସରକାର ଆମକୁ ହୀନସ୍ଥ ହିସାବରେ ରଖିଛନ୍। ସରକାର ଆମର ଯେନ୍ ଦାବି ଅଛେ +3 ଶିକ୍ଷାଗତ ଯୋଗ୍ୟତା ପୁରା ଯୁକ୍ତିଯୁକ୍ତ ଦାବି ଏ,
ଆଉ ସରକାର ଏଇଟା ପୁରା ନିହାତି ଭାବରେ ମାନି ନେବାର କଥା। ଆର୍ ଆମର ଦୃଢ଼ ଆଶା ଅଛି ସରକାର ମାନବେ, ଆମର ଦାବି ପୁରା ଯୁକ୍ତିଯୁକ୍ତ ହେ। ଆଉ ଯେତେ ଦିନ ଯାକ ସରକାର ଦାବି ନେଇ ମାନବେ ସେତେ ଦିନ ଯାକ ଆମର ଏ ଆନ୍ଦୋଳନ ଚାଲୁ ରହିବା, ଚାହେ ସେଇଟା ପନ୍ଦର ଦିନ ହଉ କି ମାସେ ହଉ କି ଦୁଇ ମାସ ହଉ ଯେତେ ମାସ ହଉ। ଆଉ ପ୍ରମୋସନଟା ବି ଯୁକ୍ତିଯୁକ୍ତ ହେ। ଅନ୍ୟ ବିଭାଗରେ ସରକାର ପଦୋନ୍ନତି ଦେଉଛନ୍ ଦଶ ବର୍ଷ କୋଡ଼ିଏ ବର୍ଷ ତିରିଶ ବର୍ଷ, ଆମର ବିଭାଗରେ ପଦୋନ୍ନତି ନେନ। ଆଉ ଜଣେ ଚାକିରିଆ ଆମର ପିଓରେ ନିଯୁକ୍ତି ପାଇକିରି ପିଓରେ ରିଟାୟାରମେଣ୍ଟ ହେଉଛନ୍, ଯେନ୍ଟାକି ଲଜ୍ଜାର କଥା। ଅନ୍ୟ ବିଭାଗରେ ପ୍ରମୋସନର ସୁବିଧା ଥିଲା ଲାଗି ଆମର ବିଭାଗରେ ପ୍ରମୋସନ ସୁବିଧା ନେନ ସରକାର, ସେଥିଲାଗି ତାଙ୍କର ନିୟମରେ ସଂଶୋଧନ କରିକିରି ପିଓମାନଙ୍କୁ ଦଶ ବର୍ଷ କୋଡ଼ିଏ ବର୍ଷ ତିରିଶ ବର୍ଷ ପ୍ରମୋସନ ଦେବାର ବ୍ୟବସ୍ଥା କରୁନ୍, ଏଇଟା ଆମର ଦାବି ହେ। ସିଧାସଳଖ ଶୁଣୁଥିଲେ, ଦେଖନ୍ତୁ ଏ ଚିତ୍ର ହେଉଛି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଚିତ୍ର। ବରଗଡ଼ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତର ପିଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ଯେଉଁମାନେ ପଞ୍ଚାୟତର ଡେଭଲପମେଣ୍ଟ କାମ କରିଥାନ୍ତି, ଦିନରାତି ପରିଶ୍ରମ କରିଥାନ୍ତି, ଆଜି ସେମାନେ ବାଧ୍ୟ ହୋଇ ବିଭିନ୍ନ ଜିଲ୍ଲାର ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଛି ସେମାନେ ସମସ୍ତେ ସେଇଠି ସମସ୍ତେ ଆନ୍ଦୋଳନ କରୁଛନ୍ତି। ତାଙ୍କର ଦୁଇଟି ଦାବି ରହିଛି, ଯେ ପ୍ରଥମ ଦାବି ଯେ ତାଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା ରହିଛି ତାହାକୁ ପ୍ଲସ୍ ଟୁରୁ ପ୍ଲସ୍ ଥ୍ରୀ କରାଯାଉ ଏବଂ ତାଙ୍କର ପଦୋନ୍ନତି କରାଯାଉ ବୋଲି ଏଇ ଦୁଇ ଦଫା ଦାବି ନେଇ ସେମାନେ ଆନ୍ଦୋଳନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ତରଫରୁ କୌଣସି ପ୍ରକାର ତାଙ୍କ ସହିତ ଆଲୋଚନା କରୁନାହାନ୍ତି, ଯଦ୍ୱାରା ପିଓ ମାନେ ଆନ୍ଦୋଳନ କରିବା ଦ୍ୱାରା ପଞ୍ଚାୟତରେ ଯେଉଁ ସବୁ ବିକାଶମୂଳକ କାମ ହୋଇପାରିବ କଥା ତାହା ଠପ୍ ହୋଇପଡ଼ିଯିବା ସହ ଯେଉଁ ଜନସାଧାରଣ ରହିଛନ୍ତି ତାଙ୍କର ଯେଉଁ ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟ ରହିଛି ସେମାନେ ମଧ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ସମସ୍ତଙ୍କର ଗୋଟିଏ ଦାବି ଯେ ଖୁବ୍ ଶୀଘ୍ର ରାଜ୍ୟ ସରକାର ଯେଉଁ ପିଓମାନଙ୍କର ଦାବି ରହିଛି ସେହି ଦାବିକୁ ପୂରଣ କରନ୍ତୁ, ନହେଲେ ଏହି ଆନ୍ଦୋଳନ ଜାରି ରହିବ। ପିଓ ଅଧିକାରୀମାନେ ମଧ୍ୟ ପିଓମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର କେବେ ପିଓମାନଙ୍କର ଦାବିକୁ ପୂରଣ କରୁଛନ୍ତି ଏବଂ ଏହି ଆନ୍ଦୋଳନରୁ କେବେ ପିଓମାନେ ଓହରୁଛନ୍ତି ତାହା ସମୟ କହିବ। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ କ୍ୟାମେରା ପର୍ସନ ଯଶବନ୍ତଙ୍କ ସହ ବଳରାମ କୁମାର ଦୀପ, ଅର୍ଗସ ନ୍ୟୁଜ୍।